ଯେଉଁ ଦୁଃଖରେ ଅଛନ୍ତି ସେ ଯେଉଁ ତାଙ୍କ ସହିତ ଆମର ସମବେଦନା ମଧ୍ୟ ଅଛି। ତାଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ ଅସମ୍ମାନିତ କଲେ, ସିଏ ଦେଇଥିବା ଉତ୍ତରୀୟକୁ ଫିଙ୍ଗିକି ଫୋପାଡ଼ି ଦେଲେ, ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ପଚାରୁଛନ୍ତି, ଯେତେବେଳେ ସୁଲତା ଦେବ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ସିକ୍ୟୁରିଟି ଗାର୍ଡ଼କୁ ପଚାରୁଛନ୍ତି କ'ଣ ହେ ଓ, ମାନେ ମୁଖ୍ୟମନ୍ତ୍ରୀ ସୁଲତା ଦେବଙ୍କୁ ସଭାମଞ୍ଚରେ ଚିହ୍ନି ବି ପାରିଲେ ନାହିଁ। ଆପଣ ପୁରା ଭାରତବର୍ଷରେ ଏମିତି କେଉଁ ରାଜ୍ୟସଭା ଏମ୍ପି ଥିବେ, ତାଙ୍କୁ କେଉଁ କେନ୍ଦ୍ରମନ୍ତ୍ରୀ ବା କେଉଁ ତାଙ୍କ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ଚିହ୍ନି ପାରିବେ ନାହିଁ, ଏମିତିଆ ଦୃଶ୍ୟ ପୃଥିବୀ ଭାରତ ନୁହେଁ ପୃଥିବୀରେ ବିରଳ। ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ପୁଣି ବିଜୁ ଜନତା ଦଳ ତାଙ୍କୁ ପଦରୁ ହଟେଇଲା, ମୋତେ ଲାଗୁଛି ସୁଲତା ଦେବଙ୍କୁ ବିଜୁ ଜନତା ଦଳ ହିଁ ଲାଞ୍ଛନା କରିଛି। ଯଦି ସ୍ୱାଭିମାନ ଥାଆନ୍ତା ସୁଲତା ଦେବ ଏତେବେଳକୁ ଦଳରୁ ଇସ୍ତଫା ଦେଇଦେବା କଥା, ଏବଂ ସେ ବିରୋଧୀକୁ ଦୋଷ ଦେଉଛନ୍ତି। ତେଣୁ ବିରୋଧୀ ତ ସୁଲତା ଦେବଙ୍କ ସମ୍ମାନର କଥା ଉଠାଇଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଜଣେ ମହିଳା ସାଂସଦକୁ ସଭାମଞ୍ଚରେ ଅସମ୍ମାନିତ କଲେ, ତାଙ୍କ ଦେଇଥିବା ଉତ୍ତରୀୟକୁ ଫିଙ୍ଗି ଫୋପାଡ଼ି ଦେଲେ। ତେଣୁ ପ୍ରସଙ୍ଗ ସୁଲତା ଦେବ ଚାହୁଁଥିବେ, ତାଙ୍କୁ କୁହାଯାଇଥିବ, ଚାପ ପକାଯାଇଥିବ ଏଭଳି ଲେଖିବା ପାଇଁ, କିନ୍ତୁ ବିରୋଧୀ ସୁଲତା ଦେବଙ୍କ ସପକ୍ଷରେ ହିଁ କହିଛନ୍ତି ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଅସମ୍ମାନିତ କଲେ କାହିଁକି। ଏବଂ ଆଉ ଖାଲି ସୁଲତା ଦେବ ନୁହେଁ, ଆଉ ଜଣେ ମଧ୍ୟ ତାଙ୍କ ଦଳର ମୁଖପାତ୍ର ଶ୍ରୀମୟୀ ମ୍ୟାଡ଼ାମଙ୍କୁ ମଧ୍ୟ ନବୀନ ବାବୁ ଯେତେବେଳେ ସେ ବ୍ୟାଚ୍ ଲଗାଇବାକୁ ଆସୁଛନ୍ତି, ନବୀନ ବାବୁ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏପଟେ 33% ରିଜର୍ଭେସନ୍ କଥା କହୁଛନ୍ତି, ଆଉ ସଭା ମଞ୍ଚରେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣ ନବୀନ ବାବୁଙ୍କର ଯେଉଁ ପଲିଟିକାଲ ଇମେଜ୍ ବା ତାଙ୍କର ଯେଉଁ ପଲିଟିକାଲ ଫଙ୍କସନ୍କୁ ଦେଖିବେ, ବିନା ଅନୁମତିରେ ବା ସେଠି ଗୋଟେ ପିମ୍ପୁଡ଼ି ଗଳିପାରିବ? ସୁଲତା ଦେବ ହୁଅନ୍ତୁ, ଶ୍ରୀମୟୀ ମିଶ୍ର ହୁଅନ୍ତୁ, ଯିଏ ଷ୍ଟେଜ୍ରେ ଚଢ଼ିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି, ଏଇଟା ବିନା ସିଏମ୍ରେ ହେଇଥିବ? ଇଜ୍ ଇଟ୍ ପସିବୁଲ୍? ଏଇଟା ଦୁନିଆରେ କେବେ ଘଟିଛି? ଆମେ ଦେଖିଛୁ ବୈଷ୍ଣବ ପରିଡ଼ା ରାଜ୍ୟସଭା ସାଂସଦ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅଫିସ୍ରେ ଏମ୍ବ୍ରାସିଂ କରାଗଲା, ହ୍ୟୁମିଲେସନ୍ କରାଗଲା, ସେ ବିଚରା ଭଦ୍ରଲୋକ ଥିଲେ, ସେ ଯେଉଁଭଳି ଭାବରେ ଲଜ୍ଜାଜନକ ପରିସ୍ଥିତିରେ ସେ ବିଜୁ ଜନତା ଦଳ ଅଫିସ୍ରୁ ଆସିଥିଲେ, ଏକଥା କ'ଣ ଲୋକ ଭୁଲି ଯାଇଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଦୁଇ ଜଣ ନେତ୍ରୀ ଚଢ଼ୁଛନ୍ତି, ମାନେ ପୁରା ସିଏମ୍ଓର ପରମିଶନ୍ରେ, ସିଏମ୍ଓଙ୍କର ନିର୍ଦ୍ଦେଶରେ ଚଢ଼ୁଛନ୍ତି, ଆଉ ହଠାତ୍ ମୁଖ୍ୟମନ୍ତ୍ରୀ ଏଭଳି ରିଆକ୍ସନ୍ ଦେଲେ, ରାଜ୍ୟସଭା ସାଂସଦକୁ ଚିହ୍ନି ପାରିଲେ ନାହିଁ, ଶ୍ରୀମୟୀ ମ୍ୟାଡ଼ାମଙ୍କୁ ଯେତେବେଳେ ବ୍ୟାଚ୍ ଲଗାଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ବିରକ୍ତି ହୋଇଗଲେ, ୟାର କାରଣ ସେ ମୁଖ୍ୟମନ୍ତ୍ରୀ ଜଣାଥିବ, ବିଜୁ ଜନତା ଦଳ ଜଣାଥିବ, ଏବଂ ସୁଲତା ଦେବଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ସେଇଟା କେବଳ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ, ଯେ ମୁଖ୍ୟମନ୍ତ୍ରୀ ରାଗିଥିଲେ ସେଥିପାଇଁ ସେ ବିରକ୍ତି କଲେ ଫୋପାଡ଼ି ଦେଲେ, ଏଇଟା ସବୁ ମିଛ କଥା। ଯାହା ସତ କେବଳ ମୁଖ୍ୟମନ୍ତ୍ରୀ ଜାଣିଥିବେ, ସୁଲତା ଦେହ ହିଁ ଜାଣିଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।